तो हेलो गाइस अभी का उठाला ब्रश कर भाव है ना क्या बोला तूने? आज पूरा 8:30 बिछड़ा छड़ा आज टे पानी न होत लोक तो टे वेट करिया 5 minutes later. ब्रश कराव एटा पहले ठीक गुड़ा हबंती बाप पूरा शीत दिन सका सका उठी टिका गाधे भी पखाड़ा ये हूँ पखाड़ ये हूँ आलू भजा ये हूँ मिक्सचर ये लेंबू लुण लंका चकुटा है मोर तो चूड़ा टी शर्ट किणे जाए हेलो गाइस झील मान देखुए फुल कमेंट देवे मो हाथ फोन कहि खाली आगे कहि हाँ आम बजार जाऊँ और देखू आगू कौन हो ये देख आम जीतू भाई टाटा कर दिया अरे तू घरे अच्छी घरे तुम अच गोटे गोटे असुविधा फोन कला पोस्ट ऑफिस टी आसोनी ये गाड़ी परा उठेल मुझे दिथर न कल उठे हेलो बंटू टाटा कर दिया टाटा कर मो गर्लफ्रेंड टाटा कर एड़ा एड़ा परम डालिया ए साग हमर परम डालिया हां अला अरे सॉरी जो चल हम बीटू आसते ना खोल नहीं हम पड़े आए दादा राखी चला सरी जा टाटा कर दे याडे चिंगुड़ी छोट चिंगुड़ी बागदा चिंगुड़ी चुना पथर मुंडी लुणी अलणा सब माछ आनिଛୁ ଏ ମାଛ ନା କହିଲୁ ये मागुर मागुर ମାଗୁର ଏଇଟା ये ହଁ ଏଇଟା କୋଉ ମାଛ जल ଏଇଟା ये पानी आखिया ଏଇଟା ପାଣି ଆଖିଆ जल कौन नालिया ନାଲିଆଟା କ'ଣ नात गली ନାଲିଆଟା କ'ଣ କହିଲୁ ଜଳ ନା मरुआ ମରୁଆ ତାହେଲେ ହେଇରା କ'ଣ ଏଇ ଯେଉଁ ଛୋଟ ଛୋଟ चिंगुड़ी सिंगुड़ी बागदा चिंगुड़ी बागदा ये जो निशा यार ये वो सार्क है सार्ग कमाल है यार कैसे कैसे लोग रहते हैं यार यहाँ पर चलो तुमको पागल कुत्ते का गाड़ी उठा के ले जाएगा बता रहे हैं ठीक है हमरा मोटा है प्लेट है प्लेट एटा प्लेट भाई ये सब जानी है हमरा माछ ना मटन काटा मटन काटा छड़ा है छेली देखला के लागुतला दया लागुतला आंबी चला कौन आसपार नुहे चंदी आस धार मगन सान हाँ मुझे खाइबी मु खाई चूड़ा मिठा कौ खुशी रे ना था था और सान नहीं खाइब कौन ए रहा नहीं जाता तो खाइलु खाई नहीं पाए खाइब अरे रोड मत कौन
ରେଡ଼ି ରେଡ଼ି ପୋଡ଼ ଦିଆଉଛି ପୋଡ଼ ବଜାର ବୁଲିବା ହେଇଗଲା ଆଉ ସେ ତାଙ୍କର ପରିବା କିଣିଲେ ମୁଁ ତ ବୁଲି ବୁଲି ଆଇଲି ତାଙ୍କ ସହିତ ଆଉ ଟିକେ ପୋଡ଼ ଫୋଡ଼ ଖାଇବାକୁ ମିଳିଗଲା ପାଟି ଲାଗି ଛାଡ଼ୁନି ଆଉ ରେଡ଼ି ଗୋଟେ ପିଲା ଆସିଛି ମୋ ସହିତ ଫ୍ରି ଫାୟାର ଖେଳିବାକୁ ଆରେ ମୋ ସହିତ ଫ୍ରି ଫାୟାର ଖେଳିବୁ ହଁ ଇ ମୋ ତ କଷ୍ଟମ ଖେଳିବ ହେ ତା ହାଇ ଆଇଲାଣି କୃଷ୍ଣା ଏମାନେ ମୋ ସହିତ ଫ୍ରି ଫାୟାର ଖେଳିବେ କଷ୍ଟମ ସୋଲ ସୋଲ ନା ଏଇଟା ତ ମୋଟା ଦେଖା ଟିକେ କଷ୍ଟମ ଖେଳିବ ଖେଳ ସରିଲାଣି ଆମର ଆଉ ଏଇ ପିଲାଟା ଏକ 8 ହାରିଛି ମୋଠୁ चीटिंग करता है तू चीटिंग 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 करता है तू ମୁଁ ହାରିଗଲି ରିଆକ୍ସନ କ'ଣ ଦେଖା ମୁଁ ନା ନା ମୁଁ ହାରିଗଲି କି ଲାଗିରେ ସିଏ ଏଇ ଯେ ତମେ अरे कहना क्या चाहते हो ସରି ସରି ଦେଖିଲ ପିଲାମାନେ କହୁଛନ୍ତି ମୁଁ ଜିତିଲି ଆଉ ଇଏ ହାରିଲା ନା ନା ମୁଁ ହାରିଗଲି ସରି ଭାଇ ବୋଲି ତା ବୁଟିଆ କହିଦେଲି ଭାଇ ବୋଲି ତା ବୁଟିଆ କହିଦେଲି ନହେଲେ ତୁ କାହା ପଟେ ଅଛନ୍ତି ତମ ପଟେ ମୁଁ କି କହିଲୁ ଅଜିତ ଭାଇ ମୁଁ ତ ଭାଇ ହେବି ମୁଁ କିଏ ଦାଦା ଦାଦା ହେବି ତୋର ତୋ ବାପା ମୁଁ ବାପା ବାପା ହଁ ବାପା କିଏ ମୁଁ ପ୍ରୋ ପ୍ଲେୟାର ଆବେ ମୁଁ କିଏ ତୋର ତମେ ନୁଙ୍ଗଡ଼ା ପ୍ଲେୟାର ତମେ ହେଲା ଦାଦା ଅଜିତ ଦାଦା ଦାଦା ହେବି ତୋର ବାପା ଡାକ ନାଇଁ ଦାଦା ମୁଁ ତୋର କ'ଣ ବାପା ଇଏ ମୋ ପୁଅ ଇଏ ମୋ ପୁତୁରା ହେଲା ହେଲା। ଦେଖିତ ନୁଗୁଡ଼ାଟା ଏଇଟା समझ रहे हो समझ रहे हो आप समझ रहे हो ଆମେ ଏବେ ଯାଉଛୁ କାଲି ସକାଳେ ଆସିଥିଲୁ ବନ୍ଦ ଥିଲା ଅବିକା ଖୋଲା ଅଛି ଏଥର ଆମେ ନେଇକି ଯିବୁ ଆଉ ଗଞ୍ଜି ଦେଖିବାକୁ ନା କେମିତି ହେଇଛି ଭଲ ଲାଗୁଛି କାଲି ଦେଖିକି ଚଏସ୍ କରି ଯାଇଥିଲେ ଆଜି ନେବ ଆଉ ଆଜି ନେବି ଆଉ ଯାହା ପଇସା ପଡ଼ୁଛି ପଡ଼ୁ ଗଞ୍ଜି ଦେଖିବ ଆଜି ମୋର ରେଡ଼ି ରେଡ଼ି କାଞ୍ଚ ଭଲ ଲାଗିଲା ସକାଳେ ଆସିକି ଫେରିକି ଯାଇଥିଲା ସାଇଜ କେତେ ଗଞ୍ଜିଟା ଭିଡ଼ିଓ କଲ୍ ବ୍ଲଗିଂ କରୁଛୁ ନା ହଁ ଇଏ ମୋ ସାଙ୍ଗ ଲଲ ଲଲ ହେଇ ଗାଲ देखिए खेलते ढल्ला ढोला लाଗୁଛି हाँ ବହୁତ ଢୋଲା ଲାଗୁଛି ନା ଡବଲ ଏକ୍ସେଲଟା ନା ବହୁତ ଢୋଲା ଲାଗୁଛି କ'ଣ କରିବା कौन करे ଆଉ ଭଲ ଲାଗୁଛି ଗୋଟେ ଦେଖିକି ଭିତରେ ଜଲ୍ଦି ଦେଖ ଗଞ୍ଜି ଦେଖ ଏଇଠୁ ଡ୍ରେସ୍ କିଣିଲେ 80% ଡିସକାଉଣ୍ଟ ମିଳିବ ଆଉ ଏଇଠି ଯେ ନୂଆ ଡ୍ରେସ୍ ନାହିଁ ଆଉ ନୂଆ ଡ୍ରେସ୍ ଆସିଲେ ଅପଡ଼େଟ୍ ଦେବୁ ଆଉ ଯାହା କିଣିବ 80% ଡିସକାଉଣ୍ଟ ମିଳିବ ଆରେ ବିଶୁ ଏଇଟା ପୁରା ଝିଅରେ ଝିଅଟା ଏଇଟା ଝିଅଟା ନେଇଯିବେ ଏଇଟା ନେଇଯିବୁ ତତେ ଭଲ ଲାଗୁଛି ନେଇଯିବ ନାଇଁ କ'ଣ କହୁଛୁ ନେଇଯିବି ଭଲ ଲାଗୁଛି ଦେଖିଲେ ଏଇଟା ଭଲ ଲାଗୁଛି ପିଲା କହିବେନି ନା ଚାଲି ଏଇଟା ଫିଟିଂ କରିବ ଟିକେ ନା ଆଉ ଫିଟିଂ କରିଦେବା ମାରିବ କହିଲା ଚାଲ ମାରିବ କହିଲା କେମିତି କ'ଣ ମାରିବ କ'ଣ ଟିକେ ହାତ ମାରିବୁ କ'ଣ ଅଛି ଏବେ ମାରିବେ କେଉଁଠି ଖାଲି ମାରିବ ମାରିବୁ ଭଲ ଲାଗୁଛି ଭଲ ଲାଗୁଛି ସିଲେଇ ମାରିବ ତ ହଁ ଭଲ ଲାଗୁଛି ଭଲ ଲାଗୁଛି ମୋତେ ଭଲ ଲାଗୁଛି ପିଙ୍କଟା ତ କିଛି ନାହିଁ ଖାଲି ଲେଖାଟା ଅଛି ବହୁତ କି ବିଟ୍ ସ୍ମାଇଲ୍ ମୋତେ ଭଲ ବି ଲାଗୁଛି ଭଲ ଲାଗୁଛି ଚାଲ ନେଇ ଚାଲେ ଏଇଟା ପୁଅ ଝିଅର ପୁଅ ବି ପଚାରିଦେ ଚାଲୁ ଏଇଠି କନଫ୍ୟୁଜ୍ ଦେଖିବା ଆମେ ନହେଲେ ପଚାର ଦଉଁ ଟିକେ ସିମ୍ପଲ୍ ଆରେ ଦେଖିଲୁ ଅଜିତ ଏଇଟା ପୁଅ ନା ଝିଅ ରେ ଏଇଟା ଝିଅଟା ଦୁଇଟା ଲେଖା ଆରେ ଏଇଟା ଲେଡ଼ିସ୍ଟା ରେ ଏଇଟା ଲେଡ଼ିସ୍ଟା ପୁଅର କିଛି ନାହିଁ ନା ପୁଅ କ'ଣ ଏଇଟା ନେଇକି ଦେବି ନା ତୋର ଦାଟା
ଏଇଟା ପିନ୍ଧୁନି ଏଇଟା ପିନ୍ଧେ ସେ କଥା ନାହିଁ ଯେ ମୋ ମନଟା ଦୁଃଖ କରୁଛୁ ତୁ ଭିଡ଼ିଓଟା ବନେଇକି ଆହୁରି ଦୁଃଖ କରୁଛୁ ମୋର ମନ ଦୁଃଖ ହେଇଗଲା କିଛି ଗଞ୍ଜି ଗଞ୍ଜି ତ ପୁଅ କିଛି ନାହିଁ ଖାଲି ଝିଅ ପିଲା ରଖିବ ଆମେ ଏବେ ଯାଉଛୁ ବଜାର ଘାଟ ତ କିଣିବିନି ଆଉ ମୋର ମନ ଦୁଃଖ ହେଇଗଲା ଟିକେ ଭଲ ଭଲ ଦେଖି ଆମେ ଆସିଥିଲୁ ଏଠି ଡ୍ରେସ୍ ଦେଖାକୁ ନେବାକୁ କିନ୍ତୁ ପିଲାଟାର ଡ୍ରେସ୍ ମିଳିଲାନି ଯେଉଁ ଡ୍ରେସ୍ ଆସିଲା ଏଇ ଡ୍ରେସ୍ଟା ଝିଅ ପିଲାଙ୍କର ଯେ ପିଙ୍କ କଲର୍ ଗଞ୍ଜିଟା ହେଇକି ଝିଅ ପିଲାଙ୍କର ଗଞ୍ଜିଟା ଆଉ ମୁଡ଼ ଅଫ୍ ହେଇଗଲା ଆଉ କ'ଣ କରିବା ଯାଉଛୁ ଘରକୁ ସକାଳେ ଫେରିଗଲୁ ଅବିକା ବି ଫେରିଗଲୁ ଆମେ ଗୁଚ୍ଛ ଖାଇବୁ ପରେ କଥା ହବୁ ଆଉ ତ ଆମର ଗୁପଚୁପ ଖାଇବା ସରିଗଲା ସିଧା ଘରକୁ ସିଧା ଘରକୁ ଯାଉଛୁ ଗଲେ ସିଏ ଗେମ୍ ବାଡ଼େଇବ ଘରେ କି ଗେମ୍ ତୁ ଗେମ୍ ଖେଳିବୁ ସରି ନାଇଁ ତୋ କଥା ଖେଳି ନା ଗେମ୍ ଖେଳିବୁ ନା ଅଫଲାଇନ୍ ବସିକି ଫିଲ୍ମ ଦେଖିବ ଖାଲି ଗୀତ ଶୁଣିବ ଘରେ ଗଲେ ଏଡ଼ିଟିଂ ହବ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିବ ଏବେ ସରିଲା ଆମେ ଘରକୁ ଯାଉଛୁ ଆଉ ତ ହେଲା ଗାଇଜ୍ ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି ଆଉ ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ ସେୟାର କରିବ ଆଉ କେମିତି ଲାଗିଲା କମେଣ୍ଟ କରିବ ଆଉ